ଆପଣ ମାନେ ଜାଣିଥିବେ ଯେ ଆମ ରାୟଗଡ଼ା ଜିଲ୍ଲାରୁ 146ଟା ପଜିଟିଭ କେସ୍ ଚିହ୍ନଟ ହୋଇଛି। ମୁଁ ସେ ବିଷୟରେ ଆପଣମାନଙ୍କୁ କହୁଛି। ବିଷମକଟକ ବ୍ଲକରୁ 21 ଜଣ, ଚନ୍ଦ୍ରପୁର ବ୍ଲକରୁ 12 ଜଣ, ଗୁଡ଼ାରୀ ବ୍ଲକରୁ 13 ଜଣ, ଗୁଣୁପୁର ରୁରାଲରୁ 3 ଜଣ, ଗୁଣୁପୁର ଅର୍ବାନରୁ 10 ଜଣ, କେସିଂପୁରରୁ କେହି ନାହାନ୍ତି, କାଶୀପୁରରୁ କେହି ନାହାନ୍ତି, କୋଲନରାରୁ 3 ଜଣ, ମୁନିଗୁଡ଼ାରୁ 73 ଜଣ, ପଦମପୁରରୁ 9 ଜଣ, ରାମନଗଡ଼ାରୁ କେହି ନାହାନ୍ତି, ରାୟଗଡ଼ା ରୁରାଲରୁ ଜଣେ, ରାୟଗଡ଼ା ଅର୍ବାନରୁ ଜଣେ। ଇଏ 146 ଜଣଙ୍କ ଭିତରେ ଆମର କୋଭିଡ୍ ୱାରିୟର୍ସ ଅଛନ୍ତି ଆମର 11 ଜଣ, 3 ଜଣ ହେଲ୍ଥ ପର୍ସନାଲ, 3 ଜଣ ପୋଲିସ ପର୍ସନାଲ, 3 ଜଣ ରେଭିନ୍ୟୁ ପର୍ସନାଲ, 2 ଜଣ PR ଡିପାର୍ଟମେଣ୍ଟ ପର୍ସନାଲ। କଣ୍ଟାକ୍ଟ ଟ୍ରେସିଂରୁ 127 ଜଣ, ILI ସାରି ସିମ୍ପଟମ୍ସ ଥିବା 38 ଜଣ, ଟ୍ରାଭେଲ୍ ହିଷ୍ଟ୍ରି 2 ଜଣଙ୍କର ଅଛି, TMCରୁ 2 ଜଣ, ହୋମ୍ କ୍ୱାରେଣ୍ଟାଇନ୍ରୁ 144 ଜଣ, ମେଲ୍ ଅଛନ୍ତି 115 ଜଣ, ଫିମେଲ୍ ଅଛନ୍ତି 31 ଜଣ। ଧନ୍ୟବାଦ।